नमस्कार दर्शक बंधु, आज आम शुणा खाइबा आगुरु प्रभु को देवा कहीं आज्ञा सत कथा खाइबा आगुरु प्रभु को कौन पाई देवा आज्ञा आम तो दौचु कि सतरे जापार कौन पाई दौचु बास्तव में खाइबा थुआ हाउ आम आगे कौन मटि बस केमी आगे खाए किंतु खाया पूर्व टे भगवान को समर्पण करवा यहाँ हूँ शास्त्र नियम यटा हूँ वेदर नियम यटा हूँ भागवतर नियम यटा हूँ गीतार नियम किंतु आम आज्ञा नियम आजिकल पालन करते कहीं आम तो खाया भितर आउ कि गोटे खाई एमती जी जोटा कि ऊपरवाला को देपरानी आँ बुलेवा से आम कौन करती खाई दिं जहाँ फल आम भर आसुरिक प्रवृत्ति पशि जाए तेणु खाइबा आगर दबा कहीं आज गोटे कहानी आम जान भरतपुर बोली गोटे गाँ से गाँव में चंदन नामक गोटे पिला थिला ता भाई ना हूँ लखन ता ना हूँ चंदन लखन भारी कामिका सी काम धंदा सब कै कि चंदन टी अलसुआ किछि काम करेनि किंतु अधिक खाए सब बले खाइबारे लोभ दिने भाई जोर से रागिले कहले अरे तू सब बले बसी बसी करी काई खाउछु तू जानी पारुनु अलसुआटा कौटी एटी ताको रागिले आउ माँ भी एसिकिरी कहले आलस्य बड़ शत्रु अटे मन को निए से अबाटे मन को निए से अबाटे मन को निए से अबाटे कर्म तत्पर आलस्य हूँ सब बड़ शत्रु अलसुआ परा दुख पाए आम पाठ पढ़ अलसुआ दुख पाए तु बापा कहीं कम करूनु भाई आसा आरे निकेमा कौटिकार तो द्वारा किसी कम हम खाली बसी बसी खा ना कम करूँ तो कै कह खाया को ना दौ बोली कौन सब कौच सब बेले खाली खाया को दब तो खाया को थोब दी खुंदा मार मु घर छाड़ी पलि भाई कह हाँ जा पड़ा तो भाया लोक आम रहा दरकार ना कह पलि तो कह ए उठिक पलैला कौन भाव मत खाया को मिले ना तू कौन टे खाऊ तू जो मेचे खाऊ देखिए खाया दब जा कह निज घर लोक खाया को देवे घर कौन पला मंडा दुख है हेले भी घर कहले कह ना आज जी ए पेट चखन पर खाइबी तो हेले कौन करी मो देह तो किए कौन रखिला भाया रही मोर भाव होम करने कम ना धरले मत तो कमी लगुच खाली तारी पेंट सार्ट खंडक नहीं गोड़ काढ़ी आगू को चलला सबुआड़ को जाऊँ जोड़ी टी मागे जाऊँ हाँ लोक कौन भेडी हाट का आईला खाया को मागे कम करूँ कह क्या मागबिनि जा आगे आगे गल बहुत बार गला देखिले गोटे जगार जड़े साधु बैंकर शिष्य दि चारिज से ठिया कथबार्ता हो मन भावला ये लोक गुड़ा बास्तव में भल ना साधु सबुकारे दया भाव सबुकारे दया भाव सबुकारे दया भाव मते देखई सर्वभूते निरते थीब प्राणी हीते निरते थीब प्राणी हीते कहले साधु मानकर हिंसा भाव न थाए से समस्त को भल पाती समस्त से दया माया रखी था आउ भगवान को भगवान कौन सी समस्त भितर मत देखती आ परोपकार लगी था तेणु ये भाविले जहाँफल जमी जिते कपट बेस आसी भी जड़े साधु आईले निहाती मनुष्य हठात टे हुड़ी किसी कहे निहाती टे नरमी जाए ये जाकर पहुँचला देखला प्रणाम टे कला कहला आज्ञा प्रणाम गुरुदेव
ପ୍ରଣାମ ଦେଖିଲା ସେମାନେ ଡାକୁଛନ୍ତି ଗୁରୁଦେବ ହି ବି ଯାଇଁଗଲା ଗୁରୁଦେବ ପ୍ରଣାମ ସାଧୁ ଟିକେ ହସିଦେଲେ କହିଲେ କ'ଣ ହେଲା କହିଲେ ମୁଁ ନା ବହୁତ ଦୂର ବାଟରୁ ଆଇଛି ଭରତପୁର ଆଇଛି କହିଲେ ହଁ ନା ମୋତେ ଆପଣଙ୍କ ଆଶ୍ରମରେ ଟିକେ ରହିବା ପାଇଁ ଦେବେ କିଛି ଦିନ ରହିବି ସାଧୁ କହିଲେ ହଁ ହଁ ଆରେ ଆଶ୍ରମରେ ତ ସବୁ ଲୋକ ରହନ୍ତି ତୁମେ ରହିବ ଅସୁବିଧା କ'ଣ ଅଛି କହିଲେ ଖାଇବାକୁ ଦେବ ଖାଇବାରେ ତ ମୋର ନା କହିଲେ ଖାଇବାକୁ ଦେବ ସାଧୁ କହିଲେ ହଁ ଖାଇବାକୁ ଦେବ କହିଲେ କାମ କ'ଣ କରିବାକୁ କହିବ ଆଶ୍ରମରେ କିଛି କାମ ନାହିଁ କହିଲେ ଆଉ ଲୋକ କେମିତି ଖାଉଛନ୍ତି କହିଲେ ଆରେ ଆଶ୍ରମରେ ପୂଜାପାଠ କରାହବ ଆଉ ଆଶ୍ରମ ଝାଡ଼ୁ ଝୁଡ଼ା କରାହବ ସେଇ ଆଶ୍ରମରେ ହିଁ ଏଇ କାମ ଆଉ ସେଠି କିଛି ନାହିଁ କହିଲେ ଆଉ ଖାଇବାକୁ କହିଲେ ତିନି ଓଳା ଖାଇବ ମନେ କହିଲେ ଯାହା ହଉ ଆରେ ମୁଁ ଯେଉଁଥିପାଇଁ ଡରୁଥିଲି କାମ କରିବିନି ଠାକୁର ପୂଜା କ'ଣଟା କାମ ବସିକି ତ ଘଣ୍ଟି ପିଟିବା କଥା ଆଉ କ'ଣ ଅଛି ତିନି ଓଳା ଖାଇବାକୁ ମିଳିଯିବ ଘରେ ଓଳାଇ ଖାଇବାକୁ ଦେଇଛି ଖୁନା ମାରୁଛନ୍ତି ବଢ଼ିଆ ହେଲା ତାଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ଗଲେ ମୁଁ ଆଜ୍ଞା ଯିବି ଆଶ୍ରମକୁ ନା ହଁ ଯିବା ସମସ୍ତେ ସାଙ୍ଗ ହୋଇକିରି ଆଶ୍ରମକୁ ଗଲେ ଯାଇ ପହଞ୍ଚିଲେ ଆଶ୍ରମ ଭିତରେ ପହଞ୍ଚିଗଲେ ଗୁରୁଦେବ କହିଲେ ହେ ଚନ୍ଦନ ତୁମେ ଗୋଟିଏ କାମ କର କେଉଁ କାମଟା ତୁମକୁ ରୁଚି ଅଛି କୁହ ଏଠି କିଛି ତୁମକୁ ହଳ କରିବାକୁ କହିବେନି କି ଗାଈ ଚରିବାକୁ କହିବେନି କି କାଠ କାଟିବାକୁ କହିବେନି ଏଇଠି କହିଲେ ଆ ଭିତରେ ଝାଡ଼ୁଟା କେତେବେଳେ ମାରିଦେବ କେତେବେଳେ ଆମ ସାଙ୍ଗରେ ମିଶି ଭଜନ କୀର୍ତ୍ତନ କରିବ ରହିଗଲେ ଯାଇ ପହଞ୍ଚିଗଲେ ଦ୍ୱିପହର ଯାଇ ଦେଖିଲେ ରୋଷେଇ ଶାଳରେ କାଚକ ରୋଷେଇ ବଢ଼ିଆ ପୁରା ବାସ୍ନା ବାହାରକୁ ଆଉଛି ଆହା ଆଜି ପେଟ ଭରି ଖାଇଦେବି ଘରେ ତ ଯାହା ଖାଇବାକୁ ଦିଅନ୍ତି ଏଠି ତ ବଢ଼ିଆ ଖାନା ସେ ରୋଷେଇ ଶାଳରେ ତାଙ୍କର ଗୋଟେ ଭୋଜନାଳୟ ଅଛି ଭୋଜନାଳୟରେ ଯେତେ ଆଶ୍ରମବାସୀ ସମସ୍ତେ ଧାଡ଼ି ହେଉଛନ୍ତି ପୁରା ବଢ଼ିଆ କରି ବସିଗଲା ପେଟ ଭରି ଖାଇଲା ଖାଇସାରିକିରି ଖାଲି ଧୋଇ ଦେଇକିରି ଥୋଇଦେଲେ କାମ ସରିଲା ଆସିଗଲେ ଯେତେବେଳେ ଆସିଗଲେ ସନ୍ଧ୍ୟାବେଳେ ମନ୍ଦିରକୁ ସନ୍ଧ୍ୟା ଆରତୀ ଚାଲିଲା କହିଲେ ଆରତୀ ଯେତେବେଳେ ହେଉଥିବ ସେତେବେଳେ ତୁ କ'ଣ କରିବୁ ନା ଆରତୀ ପାଇଁ ଠିଆ ହେବୁ ସେ ଆଳତୀରେ ଠିଆ ହେଲା ଆରତୀ ଚାଲିଲା ଯେତେବେଳେ ଆଳତୀ ସରିଗଲା ତାପରେ ଭଜନ କୀର୍ତ୍ତନ ସମସ୍ତେ ମାତିଗଲେ ସେ କେଉଁ ଆଶ୍ରମରେ କେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ନା ରାମ ମନ୍ଦିର ସେଇଠି ସେ ରାମ ମନ୍ଦିରରେ ସମସ୍ତେ ଲାଗିଯାଇଛନ୍ତି ଶ୍ରୀରାମ ଜୟ ରାମ ଜୟ ଜୟ ରାମ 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 ସେଇଥିରେ ବି ଇଚ୍ଛା ନଥିଲେ ବି ଯେହେତୁ ମନ୍ଦିର ଭିତରେ ରହିଛନ୍ତି ସମସ୍ତେ କହୁଛନ୍ତି ସେ କହିଲେ ଚାଲିଲା ତାଙ୍କର ଯେତେବେଳେ ପୁରା ସରିଗଲା ସବୁ ଆଶୀର୍ବାଦ ହେଇଗଲା କ୍ଷମା ପ୍ରାର୍ଥନା ହେଇଗଲା ଏବେ ସମସ୍ତେ ଘରକୁ ଆସିଲେ ନିଜ ନିଜ ଗୃହରେ ପୁଣି ଖାଇବାକୁ ଦିଆହେଲା ପୁଣି ଥରେ ରାତିରେ ଖାଇସାରିଲା ଖାଇସାରିକି ଏବେ କ'ଣ ହେଲେ ନା ସମସ୍ତେ ଶୋଇଗଲେ ଏମିତି ଆଶ୍ରମରେ ଦିନ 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 ଏହି କାର୍ଯ୍ୟକ୍ରମରେ ସିଏ ପୁରା ଆଶ୍ରମ ସହିତ ପୁରା ଯୋଡ଼ି ହେଇଗଲା ଆଶ୍ରମବାସୀଙ୍କ ଭଳି ତାର କାମ କାର୍ଯ୍ୟକଳାପ ସବୁ ଲାଗିଲା ଭାଗବତରେ ଯାହା କୁହାଯାଇଛି କେତେ ଜନ୍ମର ପୁଣ୍ୟ ଫଳେ ଗୁରୁଙ୍କ ସଙ୍ଗତି ଯେ ମିଳେ ଗୁରୁଙ୍କ ସଙ୍ଗତି ଯେ ମିଳେ ଗୁରୁଙ୍କ ସଙ୍ଗତି ଯେ ମିଳେ ଗୁରୁ କୃପାର ଛାଇ ତଳେ ଭକ୍ତ ଆଶ୍ରିତ କଲେ କେତେ ଜନ୍ମର ପୁଣ୍ୟ ଫଳ ଥିଲେ ଗୋଟେ ସଦ୍ଗୁରୁ ଆସି ଜୀବନରେ ମିଳନ୍ତି ସେଇ ସଦ୍ଗୁରୁଙ୍କର ସାନ୍ନିଧ୍ୟରେ ଯିଏ ଚାଲେ ଗୁରୁ ଯଦି ଗୋଟିଏ ଟ୍ରେନ୍ର ଇଞ୍ଜିନ୍ ହୁଅନ୍ତି ଇଏ ପ୍ରତ୍ୟେକ ମଣିଷ ହେଉଛି ଗୋଟିଏ ଲେଖା ଡବା ଏ ଡବା କ'ଣ କରେ ନା କାମନା ବାସନା ଲୋଭ ମୋହ ଟଙ୍କା ପଇସା ଆଉ ଆସକ୍ତି ଇଏ ସବୁ ଆମ ଭିତରେ ଥାଇଥାଏ ନା ଯେତେବେଳେ ଆମେ ଏଇ ଆଧ୍ୟାତ୍ମିକ ଟ୍ରେନ୍ରେ ଚାଲନ୍ତି
ସେତେବେଳେ କ'ଣ ନା ଲାଇନ୍ ଚ୍ୟୁତ ହେଇଯାଆନ୍ତି ହେଲା। ସବୁ ଟ୍ରେନ୍ ଗୁଡ଼ାକ ଡବା ଗୁଡ଼ାକ ଆମେ ଲାଇନ୍ରୁ ଟିକେ ବେଲାଇନ୍ ହେଇଯାଆନ୍ତି। ଗୁରୁ କ'ଣ କରନ୍ତି ନା ପୁଣି ଇଏ ମନ୍ତ୍ରରୂପୀ ସୂତ୍ରରୂପୀ କ୍ରେନ୍ ଗୋଟେ ପଠେଇ ଦିଅନ୍ତି, ଯାହା ସବୁ ଡବାକୁ ଉଠେଇକି ମୋ ପଛକୁ ରଖିଦିଅ, ସବୁ ଡବାକୁ ଲଗେଇ ଦିଅ, ମୁଁ ପୁଣି ନେଇକିରି ଯିବି। ତେଣୁ ଠିକ୍ ସେମିତି କହୁଛନ୍ତି, ଗୁରୁ ହେଉଛନ୍ତି ଇଞ୍ଜିନ୍। ଆଜି ଇଏ ଟିକେ ଟ୍ରାକ୍ରୁ ବା ଲାଇନ୍ରୁ ଟିକେ ତଳକୁ ଖସି ଯାଇଥିଲା, ଏବେ ଗୁରୁ ତାକୁ ସିଧା କହୁଛନ୍ତି ମୋ ପଛଆଡ଼େ ଟିକେ ଯୋଡ଼ି ହେଇଯା, ତୁ ରାମଙ୍କର ନାଁ ନେଇକିରି ଖା। ଖାଇଲେ ଦିନେ ଦୁଇ ଦିନ ତିନି ଦିନ ଚାରି ଦିନ ଏମିତି ଯାଉ ଯାଉ ୟାକୁ ପୁରା ଖୁସି ହେଇଗଲା, ପୁରା ଆଶ୍ରମ ଭିତରେ ମଜିଗଲା, ହଜିଗଲା, ସେଇ ଭିତରେ ରହିଗଲା। ପନ୍ଦର ଦିନ ଯେଉଁଦିନ ହେବ ଠିକ ସେଦିନ ସକାଳୁ ସକାଳୁ ଆରତୀ ସାରି ଦେଇ ଜପତପ ସାରି ଦେଇ ଆଗେ ଦୌଡ଼ନ୍ତି କେଉଁଠି ନା ରୋଷେଇ ଶାଳକୁ, ହେଲା କି ନାହିଁ ଜଳଖିଆ ହେଲା କି ନାହିଁ ଖାଇବା। ଚାରିଆଡ଼ୁ କ'ଣ ହେଲେ, କ'ଣ ଆଜି କିଛି ଚୁଲି ଫୁଲି ଲାଗିନି, କ'ଣ ହେଲା କି, କ'ଣ ଆଜି ରୋଷେଇ ବୋଝି ହେବନି ନା କ'ଣ, କ'ଣ ଆସି ଏତେବେଳେ ହେଲାଣି କେହି ରୋଷେଇ କରୁନାହାନ୍ତି। ସେ କ'ଣ କଲେ ଫେରିକି ଆଇଲେ, ଆସିକଲେ ଗୁରୁଜୀ କ'ଣ ଆଜି ରୋଷେଇ ହେବନି କି। ଗୁରୁଜୀ ଟିକେ ହସିଦେଲେ, କହିଲେ ପାଗଳାଟା ତ ବୁଝିବନି, ଆରେ ବାବା ଆଜି ହେଉଛି ଏକାଦଶୀ, କହିଲା ତ ନା ରେ ଏକାଦଶୀରେ ଆଜି ରନ୍ଧା ହେବନି, ସମସ୍ତେ ଫଳ ଖାଇବେ। କହିଲେ ଗୁରୁଜୀ ମୁଁ ବଜମା ଉପାସ ରହିପାରିବିନି, ମୋତେ ନା ବହୁତ ଭୋକ। ଗୁରୁଜୀ କହିଲେ କ'ଣ କରାଯିବ, ଆରେ ଏକାଦଶୀ ପାଳନ କରିବ, କହିଲେ ମୁଁ ପାରିପାରିବିନି, ମୋତେ ଯଦି ଆଜି ଏକାଦଶୀ କରିଦେବୁ ନା କାଲି ମୋର ଦ୍ୱାଦଶୀ, ସିଧା ଉପରକୁ ଟିକେଟ୍ ହେଇଯିବ, ମୁଁ ଆଉ ବଞ୍ଚିବିନି, ମୋତେ ଟିକେ ଦୟାକର। ଗୁରୁ କହିଲେ, କହିଲେ ଆରେ ଆଜି ତ ଏକାଦଶୀ, ତୁମକୁ କିଏ ରାନ୍ଧିକି ଦେବ କୁହନ, କେହି ଖାଇବେନି, ସମସ୍ତେ ଆଜି ଉପାସ କରୁଛନ୍ତି, ଗୋଟେ କାମ କରିବ କି ତୁମେ ନିଜେ ନିଜେ ରୋଷେଇ କରି ଖାଇପାରିବ। କହିଲା ଏଇ ରୋଷେଇବାସ କରିପାରିବିନି, କାମ କରିବିନି ବୋଲି ଆସି ଆଶ୍ରମରେ ରହିଲି, ଦେଖିଲା ବେଳକୁ ଏଠି ବି ପୁଣି କରିବାକୁ ପଡ଼ିବ, ମନ ଟିକେ ଦୁଃଖ ହେଲା। ଗୁରୁ କହିଲେ ଆରେ କାଇଁ ତୁ ବାପା କାଇଁ ମୁହଁ ଶୁଖେଇଲୁ, କ'ଣ ହେଲା ନା, ହଉ ପଛେ କରିବି କିନ୍ତୁ ଭୋକ ସମ୍ଭାଳି ପାରିବିନି ଖାଇବି ନା, ଚାଲ ତାହେଲେ ତୁ ରୋଷେଇ ଘରକୁ ଚାଲ। ସେ ଗଲା ରୋଷେଇ ଘରକୁ, ରୋଷେଇ ଘରେ ଯାଇ କେଉଁଠି କ'ଣ ଅଛି ଗୁରୁଦେବ, ବା ପାଉନି ଟିକେ ଆସ ନା। ଗୁରୁଦେବ ଯାଇ ପହଞ୍ଚିଲେ, କହିଲେ ବାବା ତୁ ଯଦି ରୋଷେଇ ଘରେ ଏଇଠି ରୋଷେଇ କରିବୁ, ଯଦି ଧୂଆଁ ଉଠିଲା, ଯଦି ବାହାରକୁ ଦେଖାଗଲା, ସବୁ ଆଶ୍ରମବାସୀମାନେ ମୋତେ କହିବେ, ଆରେ ଗୁରୁଦେବ ଏମିତି ଅନ୍ତର ପାନ୍ତର ତ କରିବା କଥା ନୁହଁ, ତ ଗୁରୁ ଆଉ ଇଏ ଗୁରୁ କେମିତି ଜଣକୁ ଖାଇବାକୁ କହିବେ। କହିଲେ ନା ଗୋଟେ କାମ କର, କହିଲେ କ'ଣ ନା ଶୁଣୁ, ମୁଁ ତତେ ଡାଲି ଚାଉଳ ପନିପରିବା ସବୁ ଦେଇଦେବି, କାଠ ବି ଦୁଇଟା ନେଇଯା, କିନ୍ତୁ ତୁ ପାରି ହେଇକିରି ପଳା ନଦୀର ଆର ପଟକୁ ପଳେଇବୁ, ସେଇ ଜଙ୍ଗଲରେ ତୁ ରୋଷେଇ କରିବୁ ଖାଇବୁ, ତାପରେ ସନ୍ଧ୍ୟା ହେଲେ ଘରକୁ ଆସିବୁ, ଆଉ କ'ଣ ଅଛି। କିନ୍ତୁ ଶୁଣୁ ନା, ରୋଷେଇ କରିସାରିଲା ପରେ କ'ଣ କରିବୁ। କହିଲେ କ'ଣ କରିବି ନା, ଖାଇବା ପୂର୍ବରୁ ସେଇଠି ବି ରାମଙ୍କୁ ଭୋଗ ଲଗେଇବୁ। କହିଲେ ହଁ, କହିଲେ ମାନିବୁ ନା କଥା, କହିଲେ ମାନିବି ନା, ରାମକୁ ଭୋଗ ଲଗେଇକିରି ତାହେଲେ ତୁ ଖାଇବୁ। କହିଲେ ହଉ, ଗୁରୁଦେବ ଦେଖିଲେ ଗୋଟାଏ ଲୋକ ଖାଇବ, ଯେତିକି ଖାଇବ ତାକୁ ସେଇ ଅନୁସାରେ ଦେଲେ, ସବୁ ଡାଲି ଚାଉଳ ପନିପରିବା ସବୁ ଦେଲେ, କହିଲେ ନେଇକିରି ଯା। ସେ ସବୁ ନେଇକିରି ଡଙ୍ଗାକୁ ପାରି ହେଲା, ଆର ପଟକୁ ଗଲା, ଯାଇକିରି ସବୁ ଜିନିଷ ରଖିଦେଲା। ସିଏ କ'ଣ କଲା ନା, ରୋଷେଇ କଲା, ଆଉ କହୁଛି ଜୟ ଶ୍ରୀରାମ ଶ୍ରୀରାମ ଜୟ ଶ୍ରୀରାମ ଶ୍ରୀରାମ ଜୟ ଶ୍ରୀରାମ ଶ୍ରୀରାମ ଜୟ ଶ୍ରୀରାମ ଶ୍ରୀରାମ। ଭଗବାନଙ୍କୁ ନା ମନେ ମନେ ନେଉଛି, ଆଡ଼େ ରୋଷେଇ କରୁଛି, ରୋଷେଇ ସବୁ ସରିଗଲା ଭଲ ଭାବରେ। ଆଉ କ'ଣ କଲା ନା, ଦୁଇଟା ଖଲି ପକେଇଲା, ଦୁଇଟା ପତ୍ର ପକେଇଲା, କହିଲା ଏଇଟା ମୋର ଏଇଟା ଭଗବାନଙ୍କର, ଯାହା ରାନ୍ଧିଥିଲା ଦୁଇଟା ପତ୍ରରେ ସମାନ ସମାନ ବାଢ଼ିଦେଲା, ବାଢ଼ି ଦେଇସାରି ହାତ ଯୋଡ଼ିଲା, କହିଲା ହେ ପ୍ରଭୁ ହେ ଭଗବାନ ରାମଚନ୍ଦ୍ର ଆସ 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 ହେ ରାମ ଆସ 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 ରାମକୁ ଡାକୁଛନ୍ତି, ଆସ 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 ହେ ରାମ ଆସ।
ଅନଉଛି, ଆଖି ଟିକେ ବନ୍ଦ କରିଦିଅ ପୁଣି ଅନଉଛି, ଆଇଲେନି କି ରାମ? ଆରେ କ'ଣ କଥାଟା ପହଞ୍ଚୁନି କି? ହେ ପ୍ରଭୁ, ଇଏ ଥଣ୍ଡା ହେଇଯିବ, ତୁମେ ସିନା ଖାଇ ପିଇକି ଦିଅ, ମୋତେ ଭୋକ ପୁରା ପେଟରେ, ମୁଁ ସାଧ ଓଲେଇ ମାନେ ଆସି ପହଞ୍ଚ ନା ପୁରା। ଇଏ ଭାବଟା ସିଧା ଯାଇ ରାମଙ୍କର ହାର୍ଟରେ, ତାଙ୍କର ହୃଦୟ ଭିତରେ ପଶିଗଲା। ଭଗବାନ କହିଲେ ତ ଯିବାକୁ ହବ, ଭକ୍ତ ଡାକିଲେ। ପ୍ରଭୁ କହିଲେ ମୁଁ ଏକା କ'ଣ ଯିବି, ସୀତେ ଚାଲ ଦୁଇ ଜଣ ଯିବା। ଦୁଇ ଜଣ ଯାକ ଆସିଲେ, ଯେମିତି ଦେଖିଦେଲା ଚନ୍ଦନ କହିଲା, ଆରେ ଗୁରୁଜୀ ତ କହିଲେ ରାମକୁ ଡାକିବ, ମୁଁ ତ ଖାଲି ରାମକୁ ଡାକିଦେଲି, ଇଏ କ'ଣ ରାମ ସୀତା ଦୁଇ ଜଣ ଆଇଲେ? ମୁଁ ତ ଜଣଙ୍କ ପାଇଁ ରାନ୍ଧିଛି, ଇଏ ଦୁଇ ଜଣ ଆଇଲେ ତା ମାନେ ମୋ ବାଣ୍ଟା ଆଜି ଗଲା। କହିପାରିବି କି ଜଣେ ଖାଉ ଜଣେ କହି ତ ପାରିବିନି। କହିଲା ଆସନ୍ତୁ, ମନ ଇଚ୍ଛା ନଥିଲେ ବି ବସନ୍ତୁ। ବସିଲେ ରାମ ଆଉ ସୀତା ଉଭୟ ବସିକିରି ଖାଇଲେ। ମା ସୀତା କହୁଛନ୍ତି, ଆହା କେତେ ସ୍ୱାଦିଷ୍ଟ ଭୋଜନ, ବଢ଼ିଆ ହେଇଛି। କହିଲେ ପ୍ରଭୁ, ମୋତେ ତ ରୋଷେଇବାସ କରି ଆସେନି, ଆଉ ମୁଁ ମୋରି ପାଇଁ ରାନ୍ଧିଥିଲି, ଗୁରୁଜୀ କହିଥିଲେ ରାମକୁ ଡାକିବା ପାଇଁ। ପ୍ରଭୁ ଟିକେ କହିଲନି ଯଦି ମା ଆଇଥାନ୍ତେ, ମୁଁ ଏକା ପାଇଁ ରୋଷେଇ କରିଥିଲି, ଦୁଇଟା ମାତ୍ର କରିଥିଲି। ହଉ ତୁମେ ଖାଇଦେଇ ଯାଅ, ମୁଁ ଆଜି ଏକାଦଶୀ କରିବି। ଆଜି ଉପାସ ରହିଲେ, ସେ ଦୁଇ ଜଣ ଯାକ ଖାଇଦେଇକିରି ପଳେଇଲେ। ଭାରି ଦୁଃଖ ଲାଗିଲା, କିନ୍ତୁ ଭଗବାନ ସିନା ଖାଇଲେ, ଭକ୍ତକୁ ଟିକେ ବଳ ଦେଇ ଗଲେ। ତୁ ପଡ଼ିବୁନୁ କି ଉପରକୁ ଯିବୁନୁ, ସେଦିନ ପଳେଇଗଲେ। ପୁଣି 15 ଦିନ ବିତିଗଲା, ପୁଣି ଆଇଲା ଏକାଦଶୀ। କହିଲା ଗୁରୁଜୀ, ଏଇ ଏକାଦଶୀରେ ନା ଟିକେ ଅଧିକ ଦେବ। ଗୁରୁଦେବ କହିଲେ କାହିଁକି? କହିଲେ ଆରେ ରାମ କ'ଣ ଏକା ହେଉଛନ୍ତି, ସିଏ ପୁରା ସୀତାଙ୍କୁ ଡାକିକି ଆଣୁଛନ୍ତି, ଦୁଇ ଜଣ ଆଉଛନ୍ତି, ଟିକେ ଅଧିକ ନଦେଲେ ସେ ଦୁଇ ଜଣ ଖାଇଦେଲେ ମୁଁ ପୁରା ଉପାସ ରହିଲି। ଗୁରୁଜୀ ମନ ଟିକେ ହସିଦେଲେ, କହିଲେ ଆରେ ଖାଇବା ଲୋଭିଟା, ସେଥିପାଇଁ ଦୁଇ ଜଣଙ୍କ ଖାଇବା ନବ କହୁଛି। କହିଲେ ହଉ ଟିକେ ଅଧିକ ଦେଇଦେବା, ଆଉ ଦୁଇ ଜଣଙ୍କର ଆଜି ଦେଇଦିଅ ଗୁରୁଜୀ। ଦୁଇ ଜଣଙ୍କର ଦେଇଦେଲେ, ଇଏ ନେଇକିରି ଗଲେ। ପୁଣି ସେମିତି ଗୁରୁଜୀ କହିଲେ, ଏଇ ରାମକୁ ଭୋଗ ଲଗେଇ ଖାଇବୁ। କହିଲେ ହଁ। ଗଲେ ଯାଇ ରୋଷେଇ କରିଦେଲା, ରୋଷେଇ ସାରିକିରି ପୁଣି ରଖିଦେଲା, ରଖିଦେଇ ସାରିଲା ପରେ ପୁଣି ଡାକିଲା, ଆସ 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 ହେ ରାମ, ଆସ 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 ହେ ରାମ, ଆସ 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 ହେ ରାମ, ଆସ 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 ହେ ରାମ, ଆସ। ଯେମିତି ଭଗବାନଙ୍କୁ ଡାକିଦେଲେ, ଲକ୍ଷ୍ମଣ କହିଲେ ଭାଇ କୁଆଡ଼େ ପଳାଉଛ? ନା ସେ ଜଣେ ଡାକୁଛି ଖାଇବାକୁ ଯିବା ପାଇଁ। ହଁ ମୋତେ ନବନି? କହିଲେ ଚାଲୁନୁ ଚାଲ। ଏବେ କିଏ ଆଇଲେ? ରାମ ଲକ୍ଷ୍ମଣ ସୀତା, ତିନି ଜଣ ହେଇଗଲେ। ଇଏ କ'ଣ କଲା? ରାମ ସୀତାଙ୍କ ପାଇଁ ବାଢ଼ିଦେଲା, ତାର ଗୋଟିଏ ରଖିଦେଲା, ତିନିଟା କରିଦେଲା। ଦେଖିଲା ଆରେ ଦୁଇ ଜଣ ଆସିବା କଥା, ତିନି ଜଣ ଆଇଲେ, କ'ଣ କରିବି? ସେ ତିନି ଜଣଙ୍କୁ ଦେଲା, ତିନି ଜଣ ଖାଇଦେଲେ, ପୁଣି ଆଜି ଉପାସ। କହିଲେ ରାମ ବଡ଼ ଛଳିଆ ଆଉ, ଆରେ ମୋତେ ଆଗରୁ କହୁନି। କହିଲା ପ୍ରଭୁ, ଆଗଠାରୁ ଆଗଥରକୁ କହିଦେବ ଆଗରୁ କେତେ ଜଣ ଆସିବ, ମୁଁ ରାନ୍ଧୁଛି, ମୁଁ ଉପାସ ରହୁଛି। ଭଗବାନ ଟିକେ ହସିଦେଲେ, ପଳେଇଗଲେ। କହିଲା ଆରେ ଭଗବାନ ମୋତେ ଠକି ଦେଉଛନ୍ତି, ଗୁରୁଜୀ କହୁଛନ୍ତି ଖାଲି ରାମ ଆସିବେ, ରାମ ଦେଖିଲା ବେଳକୁ ରାମ ସୀତା ଆଇଲେ, ପୁଣି ରାମ ଲକ୍ଷ୍ମଣ ସୀତା ଆଇଲେ, ନା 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 ଏଥର ଗୋଟେ କାମ କରିବି ଗୁରୁଜୀ, ଏଇଥରକ ଏକାଦଶୀରେ ମୋତେ 5 ଜଣଙ୍କ ପାଇଁ ଦେବ। କହିଲେ କାଇଁ? କହିଲେ ଆରେ ଆପଣ ପୁରା କହୁଥିଲେ ରାମ ଏକା ଆସିବେ ବୋଲି, ସେ ତ ପ୍ରଥମ ଥର 2 ଜଣ ଆଇଲେ, ତାପରେ 3 ଜଣ ଆଇଲେ, ଏଥର ଜଣା ନାହିଁ କେତେ ଜଣ, ତୁମେ 5 ଜଣ ପାଇଁ ମୋତେ ଦିଅ ନା, ଏଥର ମୁଁ 5 ଜଣଙ୍କ ପାଇଁ ନେଇଯିବି। ଗୁରୁଦେବ କହିଲେ ମୋତେ ଲାଗିଲା ତୁ ଭାରି ଲୋଭୀ ହେଇଗଲୁ, ଆରେ ତୋତେ ଏତେ ଦିନ ମୁଁ କହିଲି ଭଗବାନଙ୍କୁ ସମର୍ପଣ କରି ଖା, ତୁ ଖାଇସାରିଲା ପରେ ବି ତୋର ଆତ୍ମା ଶୁଦ୍ଧି ହେଉନି, ତୁ 5 ଜଣଙ୍କର ଆରେ ଏକା ଖାଇବୁ। କହିଲେ ନା ମୋ ଗୁରୁଜୀ, ମୁଁ ଏକା କାହିଁ ଖାଇବି, ସେ ରାମଙ୍କ ପରିବାର ଆସୁଛନ୍ତି, ଦିଅ। କହିକିରି ସବୁ ନେଇକିରି ଗଲା, ଗୁରୁଜୀ ଦେଇଦେଲେ। କହିଲେ ହଉ ଠିକ୍ ଅଛି ଛାଡ଼, 5 ଜଣଙ୍କର ଖାଦ୍ୟ ଯେତିକି ହବ ତାକୁ ଦେଇଦେଲେ। ହେଲେ ଗୁରୁଜୀଙ୍କ ମନ ଭିତରେ ଟିକେ ସନ୍ଦେହ ଆସିଲା, କହିଲେ ଇଏ ଚନ୍ଦନ କ'ଣ ନେଇକିରି ଆଉ ବିକି ବାକି ଦେଉଛି କି? ସନ୍ଦେହ ଏବେ ଲାଗିଲା ଆଉ। କହିଲେ ଆଉ ନେଇକିରି ଏଠି ବିକି ଦେଉନି ତ, ଯଦି ବିକ୍ରି କରିଦେଉଛି ତାହେଲେ ମୁଁ ଆକୁ ପୁରା ବିଶ୍ୱାସ କରିଛି, ଇଏ କ'ଣ ବିଶ୍ୱାସଘାତକତା କାମ କରିବ, ଯାଉ ଆଗରେ। ସିଏ ଆଗରେ ଗଲା, କିଛି ସମୟ ପରେ ଗୁରୁ ତା ପଛରେ ଗଲେ। ପଛେ ପଛେ ଯାଇ ଦେଖିଲେ ଆଜି ଆଉ ରାନ୍ଧିନି, ନ ରାନ୍ଧିକିରି ବସିଯାଇଛି। କହିଲା ଦେଖାଯାଉ କ'ଣ ହେଉଛି। ପୁଣି ଡାକିଦେଲା, ଆସ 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 ହେ ରାମ, ଆସ। ରାମଙ୍କର ସପରିବାର, ରାମ ଲକ୍ଷ୍ମଣ ସୀତା ଭରତ ଶତ୍ରୁଘ୍ନ ହନୁମାନ ସମସ୍ତେ ପଳେଇ ଆସିଲେ।
ଯେତେବେଳେ ପଳେଇ ଆଇଲେ ଇଏ କିଛି ରୋଷେଇ କରିନି, ସବୁ ଥୋଇକିରି ବଇଛି। ଭଗବାନ କହିଲେ କ'ଣ ହେଲା, ରୋଷେଇ କଲୁନୁ, ଖାଇବାକୁ ଡାକିଲୁ? କହିଲେ କେତେ ଜଣ ଆସିବ ମୁଁ ଜାଣିନି, ମୁଁ ଆଗରୁ ରୋଷେଇ କରିଥିଲି, ତୁମେ ଖାଲି ଆସି ଖାଇଦେବ, ମୁଁ ଖାଲି ଉପାସ ରହିବି, ନିଜେ ରୋଷେଇ କର, ଖାଅ। ଭଗବାନ କହିଲେ ଠିକ୍ ଅଛି ସୀତେ, ଚଲ ରୋଷେଇ କରିବା ଆମେ। ଭରତ ଶତ୍ରୁଘ୍ନ ସମସ୍ତେ ଲାଗିଯାଅ, ଲକ୍ଷ୍ମଣ ତୁ କାଠ ଆଣି ଦିଅ। ରୋଷେଇ କରୁଛନ୍ତି, ସିଏ ଏମିତି ବସିଛି। ଗୁରୁଜୀ ଯାଇ ଅନେଇଲେ, ଆରେ ରୋଷେଇ କରିବ ବୋଲି ଆଇଥିଲା, ନୁଚି ନୁଚି ଯାଇ ଦେଖୁଛନ୍ତି କ'ଣ ରୋଷେଇ ନ କରି ବଇଛି। ଆରେ ଚନ୍ଦନ ତୁ ରୋଷେଇ କରୁନୁ, କାହିଁକି ମନ୍ଦୁ କରି ବଇଛୁ? କହିଲା ଦେଖିପାରୁନାହାନ୍ତି ଭଗବାନ ପରା ରୋଷେଇ କରୁଛନ୍ତି। କହିଲା କାହିଁ, କେଉଁ ଭଗବାନ ତ ଦେଖାଯାଉନାହାନ୍ତି। କହିଲା ଦେଖାଯାଉନାହାନ୍ତି? କହିଲେ କାହିଁକି, ହେଇ ପୁରା ଦେଖୁନା, ରାମଙ୍କର ସପରିବାର ଅଛନ୍ତି। କହିଲେ କେଉଁଠି, ମୋତେ କିଏ ଦେଖାଯାଉନାହାନ୍ତି? କହିଲେ ହେଇ ରାମ ଭଗବାନ, ଆରେ ଏକ ତ ମୋତେ ନ କହିକିରି ପଳେଇ ଆସି ସବୁ ଖାଇଦେଉଛ, ଦ୍ୱିତୀୟରେ ମୋତେ ଦେଖାଦେଉଛ, ମୋ ଗୁରୁଙ୍କୁ ଦେଖାଦେଉନ, ଇଏ କିନ୍ତିଆ କଥା। ରାମ କହିଲେ ମୁଁ ଏବେ ଗୁରୁଙ୍କୁ ଦର୍ଶନ ଦେଉଛି। ଗୁରୁଙ୍କୁ ଦର୍ଶନ ଦେଲେ ଗୁରୁ କହିଲେ ଧନ୍ୟ ଧନ୍ୟ ରେ ଚନ୍ଦନ, ତୁମର ଭାବ ଧନ୍ୟ, ତୁମେ ଭଗବାନଙ୍କୁ ଦର୍ଶନ କଲ, ମୋତେ ଆଜି ଦର୍ଶନ କରେଇଦେଲ। ଏଇଥିପାଇଁ ମୁଁ କହେ, ଖାଇବା ଆଗରୁ ଭୋଜନକୁ ଯେତେବେଳେ ଭଗବାନଙ୍କୁ ଦେବ, ଭଗବାନ ଆସି ଦର୍ଶନ ଦେବେ। ଆଜି ସମୟ ଇସାରା ଦେଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।